ଜଣେ ନାବାଳିକା ନାତୁଣୀଙ୍କୁ ସମ୍ପର୍କୀୟ ଅଜା ଦୀର୍ଘ ଦଶ ଦିନ ଧରି ଦୁଷ୍କର୍ମ କରିଥିବା କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନାରେ ପୀଡ଼ିତା ନାବାଳିକା ଜଣକ ଅଭିଯୋଗ କରିଛନ୍ତି ତେବେ ପୁଲିସ୍ ନିକଟରେ ହୋଇଥିବା ଅଭିଯୋଗ ଅନୁଯାୟୀ କୋଟଗଡ଼ ଥାନା ଅଞ୍ଚଳର ଜଣେ ନାବାଳିକା କୋଟଗଡ଼ରେ ଥିବା ଆଶାରାମବାପୁ କଲେଜକୁ ପାଠ ପଢ଼ିବାକୁ ଯାଇ ଫେରୁଥିବା ବେଳେ ତାଙ୍କୁ ବାଟରୁ ବଳପୂର୍ବକ ଉଠାଇ ନେଇଥିଲା ଅଜା ନକୁଳପରା ସେଠ୍ ଆଉ ବ୍ରହ୍ମପୁରର ଏକ ନିଛାଟିଆ ସରକାରୀ କୋଠାରେ ରଖି ଦିନେ କି ଦୁଇ ଦିନ ନୁହେଁ ଦଶ ଦିନ ଧରି ବାରମ୍ବାର ଦୁଷ୍କର୍ମ କରିଥିଲା ଆଉ ଜୋର୍ଜବରଦସ୍ତ ନାବାଳିକା ଜଣକୁ ଗର୍ଭନିରୋଧକ ସୁଖୀ ଟ୍ୟାବଲେଟ୍ ଖାଇବାକୁ ଦେଉଥିଲା ପରେ ଅଜା ନକୁଳ ପରା ସେଠ ନାବାଳିକା ନାତୁଣୀଙ୍କୁ ବାଲିଗୁଡ଼ାରେ ଛାଡ଼ିଦେଇ କେଉଁଆଡ଼େ ପଳାଇ ଯାଇଥିଲା ତେଣୁ ପୀଡ଼ିତା ନାବାଳିକା ଜଣକ ଘରକୁ ଫେରି ତାଙ୍କ ପରିବାର ଲୋକଙ୍କୁ ଏ ସମ୍ପର୍କରେ କହିବା ପରେ କୋଟଗଡ଼ ଥାନାରେ ଦୁଷ୍କର୍ମ ପୀଡ଼ିତା ନାବାଳିକା ଜଣକ ଲିଖିତ ଅଭିଯୋଗ କରିଥିଲେ ପରେ ଅଭିଯୋଗ ଆଧାରରେ କୋଟଗଡ଼ ଥାନାରେ କେସ୍ ନମ୍ବର ଶହେ ଷୋହଳ ବାଇ ତେଇଶରେ ମାମଲା ରୁଜୁ କରି ଥାନା ଅଧିକାରୀ ଏହାର ତଦନ୍ତ ଆରମ୍ଭ କରିଥିଲେ ହେଲେ ଏହି ଘଟଣାକୁ ମାସେ ପୁରୀ ଯାଇଥିଲେ ବି ଅଭିଯୁକ୍ତ ନକୁଳକୁ ଗିରଫ କରାଯାଇ ନଥିବାରୁ ପୁଣି ଦୁଷ୍କର୍ମ ପୀଡ଼ିତା ନାବାଳିକା ଓ ତାଙ୍କ ପରିବାର ଲୋକମାନେ କୋଟଗଡ଼ ଥାନାର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଥିଲା કંધમાળ જિલ્ ગણેશ નાયકના રિપોર્ટ કુણાર્ક કલાઈપ